ନମସ୍କାର ସାଙ୍ଗମାନେ, ଆଜି ମନେ ପଡ଼ିଯାଏ ସେଇ ପିଲାଦିନର କଥା। ଆଜି ଥିଲା ସେଇ ଦିନ ଯେଉଁଦିନ କି ଆମେ ପିଲାବେଳେ ପୋଖରୀରେ ଚିତଉ ପିଠା ଦେଇକି କହିଥାଉ, ଗେଣ୍ଡା ମୋ ବାପ ଗୋଡ଼ କାଟିବୁନି, ଗେଣ୍ଡା ମୋ ମା ଗୋଡ଼ କାଟିବୁନି, ଗେଣ୍ଡା ମୋ ଭାଇ ଗୋଡ଼ କାଟିବୁନି, ଆଉ ମୋ ପରିବାରର କାହା ଗୋଡ଼ ବି କାଟିବୁନି। ମନେ ପଡ଼ିଲେ ହସ ଲାଗୁଛି, ମୁଁ ଜାଣିଛି ମୋ କଥା ଶୁଣିକି ଆପଣଙ୍କୁ ବି ହସ ଲାଗୁଥିବ। ହେଲେ ଶ୍ରାବଣ ମାସର ଅମାବାସ୍ୟାକୁ ଚିତଲାଗି ଅମାବାସ୍ୟା କୁହାଯାଏ। ଆଜି ଯେହେତୁ ସେଇ ଦିନଟି, ସେଇ କଥା କେମିତି ମନେ ପଡ଼ିବନି ଆପଣମାନେ କହିଲେ? ଆଉ ମୋର ସେଇ କଥା ମନେ ପଡ଼ିବାରୁ ଆପଣମାନଙ୍କ ସହ ସେୟାର କରିଦେଉଛି। 12 ମାସରେ ଓଡ଼ିଆ ଘରରେ ପାଳନ କରାଯାଏ 13 ଓଷା, ଯେମିତିକି ଚିତଲାଗି ଅମାବାସ୍ୟା ଏକ ଲୋକପ୍ରିୟ ଅମାବାସ୍ୟା। ପିଲାବେଳେ ମୁଁ ଗାଁରେ ଜାଣିଛି ଏହି ପର୍ବକୁ ମଧ୍ୟ ଗେଣ୍ଡା କଟା ଅମାବାସ୍ୟା କୁହାଯାଏ। ଏହି ଦିନ ଶ୍ରୀମନ୍ଦିରରେ ଚିତଉ ପିଠା ମଧ୍ୟ ପ୍ରସାଦ ରୂପେ ଅର୍ପଣ କରାଯାଇଥାଏ। ଆଉ ମୋ ପିଲାବେଳୁ ଆଉ ଏକ ଲୋକକଥା ଶୁଣି ଆସିଛି କି ସାଧାରଣତଃ ଚାଷୀମାନେ ବର୍ଷା ଦିନରେ ଧାନ ଚାଷ କରିବା ସମୟରେ ବିଲରେ ଗେଣ୍ଡା ଯୋଗୁଁ ଗୋଡ଼ କାଟି ହୋଇଯାଏ। ଆଉ ଏହା ନ ହେବା ଲାଗି ଗେଣ୍ଡାକୁ ସନ୍ତୁଷ୍ଟ କରିବା ନିମନ୍ତେ ଗାଁର ମା ମାନେ ଚିତଉ ପିଠା କରି ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ପୋଖରୀରେ ଦିଆଯାଇଥାଏ। ଏବେ ମୁଁ ଏସବୁ କଥା ମନେ ପକାଇ ତିଆରି କରିଥିଲି ଚିତଉ ପିଠା, ଆଉ ମାମା ପସନ୍ଦର ଗୁପଚୁପ୍ ତିଆରି କରିଦେଇଥିଲେ। ଗୁପଚୁପ୍ ଦେଖି ମାମା ଯେତିକି ଖୁସି ନୁହଁ, ତା ବାପାକୁ ଖୁଆଇ ବହୁତ ଖୁସି ହୋଇଯାଇଥିଲା।